ଏଇଥିପାଇଁ ଝିଅମାନେ ମତେ ଭଲ ଲାଗନ୍ତିନି। ରାସ୍ତାରେ ଚାଲିଲା ବେଳେ ତାଙ୍କ ଆଖି ଦୁଇଟାକୁ ରଖି ଚାଲନ୍ତି ଜାଣିଛ, ତାଙ୍କ ବୟଫ୍ରେଣ୍ଡଙ୍କ ପିଚାରେ କାଳେ ତାଙ୍କ ବୟଫ୍ରେଣ୍ଡ ଆଉ କାହା ସହ ନାରେ ନାରେ ହଉଥିବ ସେଇଥିପାଇଁ। ଚୁବେଶାଳ ପାଗଳ, ତୁ ଗୋଟେ ଧକ୍କାରେ ମୋର ସବୁ ନ କଲୁ, କଲୁ ତ କଲୁ ପୁଣି ମୋ ଉପରେ ହିଁ ଗରମ ଦେଖଉଛୁ। ଆଉ କଣ ମୋର ବୟଫ୍ରେଣ୍ଡ ଅଛି କି ନାହିଁ ତୁ ଜାଣିଛୁ ବେ? ଏକାଟାରେ ଫାଲତୁ କଥାବାର୍ତ୍ତା କରୁଛୁ, ଦେବୀ ଗୋଟେ ଚଟକଣି ଦେଖିବୁ ନା ବେ? ହଉ ଛାଡ଼ ସେ କଥା, ତୋ ସହ ଝଗଡ଼ା କରି ମୋର କିଛି ବି ଲାଭ ନାହିଁ। ମୁଁ ସକାଳୁ ସକାଳୁ ଗୋଟେ ଅର୍ଜେଣ୍ଟ କାମରେ ବାହାରିଛି, ମତେ ଖାଲି ଏତିକି କଥା କହ ଶହୀଦ ନଗର ଅଫିସଟା କୋଉଠି? ଆରେ ପାଗଳ, ସେଇଟା ବା ମୋ ଘର ପାଖରେ, ଏଇଠୁ 100 meters ଆଗକୁ ଯାଇକି ଲେଫ୍ଟ ନେଲେ ଯୋଉ ବଡ ବିଲ୍ଡିଂଟା ଦେଖିବୁ ସେଇଟା। ହଉ ଠିକ ଅଛି। ଭୁବନେଶ୍ୱରକୁ ଆସିବା ମୋର 20 years ହେଇଗଲାଣି, ଆଉ ମୁଁ ଯେବେଠୁ ଆସିଛି ସେବେଠୁ ଏଇ ଧନ୍ଦା ଆରମ୍ଭ କରିଛି। କୋଉ ଧନ୍ଦା କହିଲୁ? ଏଇ ଯୋଉ ଧକ୍କା ହବା ଭିତରେ ତୁ ମୋ ପର୍ସଟାକୁ ମାରିଦେଲୁ, ଏଇ କାମ ମୁଁ 10 years ପୂର୍ବରୁ କରୁଛି। ତୁ ମୋ ପକେଟରୁ ପର୍ସଟାକୁ ମାରିଦେଲୁ, ଦେଇଦେ ଡେରି କରନା, ଜଲ୍ଦି ଦେ। କଥାରେ ଅଛି ଚୋର ଘରେ ଚୋରି କରିବା କଥା ନୁହେଁ। ଏବେ ଦେଖି ତୋ ଫୋନ ଦେଖି ତ ମାରିଦେଇଛୁ, ତାହେଲେ ଦେବେ ମୋ ଫୋନ ସଳା ଚୋର କୁଡିକାର ଦେବେ। ଆଗ ମୋ କଥା ଶୁଣୁ, ଆଗ ଫୋନ ଦେ ତାପରେ କଥା। ହଉ ନେ ତ ଫୋନ। ଆଜି ପର୍ଯ୍ୟନ୍ତ ମୋ ପକେଟରୁ କେହି କେବେ ଚୋରି କରିପାରି ନାହାନ୍ତି, ତୁ କଲୁ କେମିତି? ଶିଖିଲୁ କୋଉଠି? ଭୁବନେଶ୍ୱରକୁ ଆସି ନା ଆଉ କୋଉଠୁ ବା? ଦେଖ ଭୁବନେଶ୍ୱର ମୋ ଜନ୍ମ ମାଟି, ତୁ ତା ବିଷୟରେ କିଛି ଆଡ୍ ସାଡ୍ କହିବୁନି। ହଉ ଚାଲ ତତେ ମୁଁ ଗୋଟେ ଆଇଡିଆ ଦଉଛି। ଆରେ ଶୁଣୁ, ଲେଡିଜ ଚୋର ମୁଁ ଲାଇଫରେ କେବେ ଦେଖିନି, କିନ୍ତୁ ତତେ ଦେଖିକି ମୋ ଦିଲଟା ପୁରା ଖୁସି ହେଇଗଲା। ତୁ ତ ମୋ ପାଇଁ ପୁରା କାମିକା ଜିନିଷରେ, ତାହେଲେ କଣ କହୁଛୁ ତୋ ସହ ଗୋଟେ ଡିଲ୍ କରିବା? କୋଉ ଡିଲ୍? ଯେମିତି ମୁଁ ଗୋଟେ ପୁଅ, ସବୁ ଜାଗାରେ ତୁମେ ଏକା ଚୋରି କରିପାରୁନି, କେବେ କେବେ ମୋର ଝିଅମାନେ ବି ଦରକାର ହଉଛନ୍ତି, ତୁ ମୋ ସହ ମିଶି କାମ କରିବୁ, ସେଇଥିରୁ ଯାହା ବି ଇନକମ ହବ ତୁ ନଉ 50% ଆଉ ମୋର 50%, କଣ କହୁଛୁ କହ? ଏ ଶୁଣ, 100% ରେ 60% ମୋର, 40% ତୋର। ଆରେ ବାବରେ, ଚୋରି କରି ତ ଧରା ପଡିଲୁ, ତା ଉପରେ ପୁଣି 10% ଏକ୍ସଟ୍ରା ବେଶି। ତୁ ଯେ ମୋଠୁ ବଡ ଚୋର, ସେଇଥିପାଇଁ ତ ଧରା ପଡିଲି। ହଉ ଛାଡ, ଝିଅ ତ ବେଳେ ମୋର ଦରକାର ହଉଛି, 10% ତତେ ଏକ୍ସଟ୍ରା ଦେଇଦେବି ଆଉ। ନାଇଁ ନାଇଁ, 20% 60% ମୋର, 40% ତୋର। ନାଇଁ ନାଇଁ ନାଇଁ, ଠିକ ଅଛି, ସରି ସରି। ଶଳା ମୂର୍ଖ, ଆଠ ପନି ବୋଲି ତ ଆଜି ଚୋରି କରୁଛୁ ତୁ, ଯେମିତି ନହେଲେ ମାଷ୍ଟରଟା। ହଉ ପାଟି ବନ୍ଦ କର ଆଉ ଶୁଣ ମୋ କଥା, ସେଇଠି ଯୋଉ ଟୋକାଟା କାର ପାଖରେ ଠିଆ ହେଇକି ଫୋନ ରେ ହାଲୋ ହାଇ କରୁଛି, ହଁ ଦେଖିଲି, ଭଲରେ ଦେଖେ, ଦେଖିଲି ବା। ତା ପାଖକୁ ଯିବୁ, ଯାଇକି ତା ସହ ଗପିବୁ, ତୁ ତା ସହ ଗପୁ ଗପୁ ମତେ ଟିକେ ଟାଇମ ଦେବୁ, କାହିଁ ଜାଣିଛୁ? କାହିଁକି? ମୁଁ ତ ଗାଡି ଭିତରକୁ ଯିବି, ଗାଡିରେ ଯାହା ଥିବ ସବୁ ନେଇକି ବାହାରି ଯିବି, ପୁଣି ସେ ପୁଅ ସହ ଗପୁ ଗପୁ ତାକୁ କହିବୁ ଧକ୍କା ମାରିଲୁ କଣ ପାଇଁ, ପୁଣି ସେ ତତେ କହିବ କେତେବେଳେ ଧକ୍କା ମାରିଲି, ତୁ କହିବୁ ମୁଁ ତୋ ନାଁରେ କେସ୍ କରିବି, ସେ କହିବ କୋଉ କେସ୍, ତୁ କହିବୁ ନାରୀ ନିର୍ଯାତନା କେସ୍, ତାପରେ କହିବୁ 5,000 ଜରିମାନା ଦିଏ, ଯେତେବେଳେ ମୁଁ ଦେଖିବି ତୁ ତା ସହ ପାରୁନୁ ସେତିକି ବେଳେ ମୁଁ ଆସିବି ତୋ ସହ ମିଶିକି ତାକୁ ଗାଳି କରିବି। ଆଜି ପାଇଁ ଏତିକି କାମ, ଯାହା ତୁ ତ କାମ ଲାଗି ପଡେ। ଲୋକଟା କିନ୍ତୁ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଅଛି। ଆବେ ଶୁଣ, ଚୋରି କରିବା ପାଇଁ ଆସେ, ପ୍ରେମ କରିବାକୁ ନୁହଁ, ଯା କାମ ଲାଗି ପଡ। ହେ ବ୍ରୋ, ହ୍ୱାଟ୍ସଆପ୍। ଓକେ ସାର, ମୁଁ ଆପଣଙ୍କୁ 2 minutes ସେଠି କଲ୍ କରୁଛି, କେହି ଜଣେ ଆସିଛନ୍ତି ତ? ଦ୍ୟାଟ୍ସ ୱାଇ। ଓକେ ବାଏ। ହଁ କୁହନ୍ତୁ କଣ ହେଲା? ଆପଣ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଆଉ ଏ ସାର୍ଟରେ ଯାହା ଲାଗୁଛନ୍ତି ନା, ଓ ମାଇ ଗଡ୍, ଇଚ୍ଛା ହଉଛି ଖାଲି ଏମିତି ଅନେଇକି ଥାଏ। ଆପଣ କିଏ? ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ, ଆପଣଙ୍କୁ ଦେଖିଲା ପରେ। ବଟ୍ ହୁ ଆର୍ ୟୁ? ମୁଁ ତ ଆପଣଙ୍କୁ ପର୍ସନାଲି ଜାଣିନି, କିଏ ଆପଣ? କିନ୍ତୁ ମୁଁ ଆପଣଙ୍କୁ ଜାଣିଛି। କେମିତି କେମିତି କଣ? ମୁଁ ବା ଆପଣଙ୍କୁ ଭଲ ପାଏ। ହୁ ଦ ହେଲ୍ ଆର୍ ୟୁ ଟକିଂ ଲାଇକ୍ ଦିସ୍? ଆପଣଙ୍କ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛନ୍ତି ମାନେ? ଓ ନୋ, ଆପଣ ରୁହନ୍ତି କୋଉଠି? ଆପଣ ତ ସବୁବେଳେ ମତେ ଅନେଇକି ଯାଉଛନ୍ତି, ଆଉ ଏବେ କଣ ଏମିତି କହୁଛନ୍ତି ଯେ? ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଉଦେ, ସେଥିପାଇଁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। ଏମିତି କୁହନି ପ୍ଲିଜ, ମୋ କଲିଜାରେ ବାଧୁଛି। ମୁଁ ଏଇଠି ଥଟ୍ଟା କରୁନି, ଚୁପଚାପ ଟଙ୍କା ବାହାର କର। ମାନେ? ମାନେ ତୁ ଯୋଉ ଧକ୍କା ମାରି ମୋ ହାତଟାକୁ ଭାଙ୍ଗିଦେଲୁ, ତା ପଇସା ଦବ କିଏ? ଧକ୍କା? କୋଉ ଧକ୍କା? କେତେବେଳେ ଦେଲି? ଦେଖ ମୋ ହାତଟା କେମିତି ଓହଳି ପଡିଛି, ଦେ ଟଙ୍କା ବାହାର କର। କାଇଁ, କୋଉଠି ଭାଙ୍ଗିଛି? ଟଙ୍କା ଦେ, ଟଙ୍କା 5,000 ବାହାର କର, କିଛି ବାର୍ଗେନିଂ ନାହିଁ, ଜଲ୍ଦି ଦେ। କି ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କୁ ଟଙ୍କା କାଇଁ ଦେବି? ଦଉଛୁ ନା ନାଇଁ ବେ? ଦେଖନ୍ତୁ ଆପଣ ଠିକ କରୁନାହାନ୍ତି। ତୁ କଣ ଚାହୁଁଛୁ, ଲୋକଟା କି ମୁଁ ତୋଠୁ ପଇସା ବାହାର କରିବି? ଦେଖନ୍ତୁ ଆପଣ ଜଣେ ମହିଳା, ଆପଣ ମୋ ସହିତ ଏମିତି କରିବାରେ ଠିକ ହଉନି, ଆପଣ ମୋ ସହିତ ଗୁଣ୍ଡାଗର୍ଦି କରୁଛନ୍ତି। ହଟ, ତୁ ଯାହା ଭାବୁଛୁ ଭାବ, ଦେ ଶୀଘ୍ର ଟଙ୍କା, ନହେଲେ ବଙ୍କା ହାତରେ ଦେବି ଗୋଟେ ଚଟକଣି, ଦେ ଶୀଘ୍ର ଟଙ୍କା। କୋଉ ଟଙ୍କା? ମୁଁ ଆପଣଙ୍କୁ କିଛି ଦେଇପାରିବିନି, ଆପଣ ଏଠୁ ଯାଇପାରନ୍ତି। ମୋ ହାତ ଭାଙ୍ଗିବା ଟଙ୍କା ଦବ କିଏ? କିଏ କୋଉଠି ଅଛ ରେ, ଜଲ୍ଦି ବାହାର କର। କଣ ଚାଲିଛି ଏଠି, ଏତେ ପାଟିତୁଣ୍ଡ କଣ ପାଇଁ? ଇଲାକାର ସାଇନ ବୋର୍ଡ ରେ ଲେଖା ହେଇଛି ଶାନ୍ତିପୂର୍ଣ୍ଣ ଶୃଙ୍ଖଳା ରକ୍ଷା, ହେଲେ ତମେ ଦିଟା ଏତେ ପାଟିତୁଣ୍ଡ କରୁଛ କଣ ପାଇଁ? ଆରେ ଭାଇ, ମୁଁ ତାର କିଛି କରିନି, ସେ ତାର ହାତ ଭାଙ୍ଗିବା ଟଙ୍କା ମତେ ମାଗୁଛି। ଆରେ, ଆର ପାରାଲିସିସ ହେଇଛି ନା କଣ, ହାତଟା ଖାଲି କଣ ହଲୁଛି? ଦେଖିଲ ଧକ୍କା ମାରିକି ମୋ ହାତଟା ଏମିତି ଭାଙ୍ଗି ଦେଇଛି ଯେ ଆଉ ଠିଆ ହଉନି, ଖାଲି ହଲୁଛି। ତତେ ଦେଖିକି ଲାଗୁନି କି ତୋ ହାତ ଭାଙ୍ଗିଛି ବୋଲି? ଏମିତି ଲାଗୁଛି ତତେ ବାତ ମାଡ଼ିଛି କାଇଁ ଦେଖି? ଆରେ ନାଇଁ ରେ, ସତରେ ଭାଙ୍ଗିଛି। କିନ୍ତୁ ଭାଇ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ନିହାତି ଗୋଟେ ଭଦ୍ର ଘରର ପିଲା ହେଇଥିବେ,
ହେଲେ ଅସହାୟ ମହିଳାଙ୍କ ସହ ଏମିତି କରିବାଟା ଜମା ଠିକ ହେଲାନି ଭାଇ। ଦେଖିଲେ କେତେ ନିରୀହ ଛୁଆଟା, ଏଇଟା କିଛି ଖାଇଛୁ କି ରେ? ନାଇଁ। ଓ କାନ୍ଦିନି କାନ୍ଦିନି, ନିରୀହ ଛୁଆଟାର ଯୋଉ ହାତଟାକୁ ଭାଙ୍ଗି ଦେଲ ଏଇଟା କଣ ଭଲ କଲ ବଡ଼ମିଆ? ଆରେ ଭାଇ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି, ସେ ଝିଅ ମିଛ କଥା କହୁଛି। ଦେଖୁଛ ତ ମୋ ହାତଟା ଭାଙ୍ଗି ଦେଇ କେମିତି ଗାଲୁ ମାରୁଛି। ହଁ ଗାଲୁ ତ ମାରୁଛି, ହେଲେ ତୁ କଣ ଚାହୁଁଛୁ କହିଲୁ? ମୋର ଯୋଉ ହାତ ଭାଙ୍ଗିଛି ତା ଟ୍ରିଟମେଣ୍ଟ ପାଇଁ ମତେ ଟଙ୍କା ଦରକାର। କେତେ ଟଙ୍କା ଦରକାର? 5,000 ଟଙ୍କା। ଏ ଭାଇ ତାକୁ ଟଙ୍କା ଦେଲୁ, ମୁଁ କାଇଁ ଟଙ୍କା ଦେବି ଯେ? ଆରେ କଣ ବାର୍ଗେନିଂ କରୁଛୁ ନା କଣ? ଏଇ ଦେଖ ମୋ ହାତଟା କେମିତି ଓହଳି ପଡୁଛି। ଚାଲ ଟଙ୍କା ବାହାର କର, ନହେଲେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି। ଦେଖିଲୁ 20 ଟଙ୍କା ଦେଇକି ମତେ କେମିତି ଅପମାନ କରୁଛି? ଦେଖନ୍ତୁ ତାର ଯୋଉ ମୁହଁ, ସେ ମୁହଁ ପାଇଁ 20 ଟଙ୍କା ଅଧିକ ହେଇଯାଉଛି ସେଟା ମୁଁ ଜାଣିଛି, କିନ୍ତୁ ଆପଣ ତ ହାତ ଭାଙ୍ଗିଛନ୍ତି, ଆପଣ ତାକୁ ଅଧିକ ପଇସା ଦିଅନ୍ତୁ। ଆଉ ଟଙ୍କା ଦେଇପାରିବିନି? କଣ କହିଲୁ, ଦେଇପାରିବୁନି? ଦେଇପାରିବୁ ନା, ମୋ ଦେଖିବା କେମିତି ଦବନି ସେ ଛଡ଼େଇ ନବା ତାଠୁ। ଆରେ ଇଏ କଣ କରୁଛନ୍ତି, ମୁଁ ଟଙ୍କା ଦିଅନ୍ତୁ। ନେଇ ତ ଟଙ୍କା, ଚୁପଚାପ ଭଲରେ ଭଲରେ ଯା, ନହେଲେ ବହେ ମାଡ଼ ଖାଇବୁ ଯାବେ। ଆଉ ବନ୍ଧୁ ତମ ଆକ୍ଟିଂଟା ବଢିଆ ଥିଲା। ହଁ ୟା ପରଠୁ ତମେ ଏମିତି କରିବ ଭାକ। ଆରେ ଏମିତି କଲେ 2 ହାତ 5,000 ପ୍ଲସ 5,000 10,000 ମିଳିବ। ସେ ଶଳା ମତେ ଆହୁରି 20 ଟଙ୍କା ଦଉଥିଲା, ପୁଣି ମୁଁ ଯୋଉ ଗାଡିରୁ ଲାପଟପଟା ଆଣିଛି ତାକୁ ବିକିଲେ ମୋଟାମୋଟି 10,000 ଟଙ୍କା ହବ। ଏ ତା ଭିତରୁ 60% ମୋର, ତୋର ମନେ ଅଛି ତ? ହଁ ହଁ, ଚାଲ ତାକୁ ଆଗ ବିକିବା। ତା ପାଖରେ ଲ୍ୟାପଟପଟା ଅଛି, ଟିକେ କୁଆଡେ ଯାଆନ୍ତା ମୁଁ ଧରିକି ଫେରାର ହେଇଯାଇଥାନ୍ତି। ତାପରେ ପଇସା ବି ମୋର, ଲ୍ୟାପଟପ ବି ମୋର। ଶାଳି ଚୋରୁଣୀ କୋଠିକାର, ତତେ 60% ଦରକାର ଓ 2-0 ତତେ। ଆରେ ମୁଁ କଣ କହୁଥିଲି କି, ଆଗରେ ଗୋଟେ ଶୌଚାଳୟ ଅଛି, ମତେ ଜୋରେ ପାସ ଲାଗିଲାଣି, ମୁଁ ଖାଲି ଶୌଚାଳୟ ଯାଇକି ଆସୁଛି। ଏ ଶୁଣ, ସେଟା ଏଇଠି ଛାଡିକି ଯା। ହଁ ଯେ ତୁ ତ ଗୋଟେ ଝିଅଟା, ତୋର ଏମିତିରେ ବି ରିକ୍ସ, ଆଉ ଏ ଲ୍ୟାପଟପଟା ରହିଲେ ତୋର ଆଉ ରିକ୍ସ ବଢିଯିବ। ମୁଁ ଖାଲି ଜଷ୍ଟ ଯିବି ଆଉ ଆସିବି। ମୋର ତୋ ଉପରେ ଜମା ବି ଭରସା ନାହିଁ, ତୁ ଯିବୁ ଆଉ ଯଦି ନ ଆସିବୁ ମୁଁ ତ ପୁରା ବକରା। ତୁ ଯୁଆଡେ ଯିବୁ ମୁଁ ସିଆଡେ ଯିବି, ତୁ ବାଥରୁମ ଗଲେ ମୁଁ ବି ଯିବି, ଯେପର୍ଯ୍ୟନ୍ତ ଏ ଜିନିଷ ବିକ୍ରି ନ ହେଇଛି। ଆରେ ମୁଁ ତ ଟଙ୍କା ଖାଇବିନି ରେ, ଦେଖିଲୁ ମୋ ମୁହଁରେ ପୁରା ସଚଟ ପଣିଆ ଭାସିକି ଦେଖାଯାଉନି। ହଁ ତୁ ତ ମୋ ମାଉସୀ ପୁଅ ଭାଇ ନା, ତୋ ଉପରେ ମୁଁ ଭରସା କରିବି। ହଉ ଚାଲ ଆଗ ଜିନିଷ ବିକ୍ରି କରିବା, ତାପରେ ମୁଁ ଟଏଲେଟ ଯିବି। ଚାଲେ ବୁଝିଲ ବନ୍ଧୁ, ସତ କଥା କହିବାକୁ ଗଲେ ସକାଳେ ମୋ ପାଖରେ ଟଙ୍କାଟେ ବି ନଥିଲା, ସକାଳେ ସେ ଟଙ୍କାକୁ ଚୂନ ଲଗେଇଲା ପରେ ଖାଲି ପଇସା ହିଁ ପଇସା। ହଉ ନିଅ ତମ ଅଧା ପଇସା, ଆଉ ମୋର ଅଧା ପଇସା, ଏଇ ପଇସାରେ ମୁଁ ନୂଆ ଜୋତା, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ କିଣିବି। ଠିକ ଅଛି, ତାହେଲେ କାଲି ପୁଣି କାମରେ ଲାଗିଯିବା। ଓକେ ବାଏ ବାଏ। ଆଉ ବନ୍ଧୁ ଭଲ ଅଛ ତ? ହଁ ରେଡି। ହଉ ଆଜି ତ କିଏ ବକରା ଦେଖାଉ ନାହାନ୍ତି, କାମ କରିବା। ତୁ ଯିବୁ ଏକା ଆଉ ମୁଁ ଯିବି ଏକା, ଯାହା ବି ଇନକମ ହବ ତୋର 50 ଆଉ ମୋର 50 ଆଉ। ମନେ ଅଛି ତ ମୋର 60? ସରି ସରି ମୁଁ ଉଠେଇ ଦଉଛି। ରୁହନ୍ତୁ ରୁହନ୍ତୁ ମ୍ୟାମ୍, ମୁଁ ଆପଣଙ୍କ ଉଠେଇ ଦଉଛି। ମ୍ୟାମ୍ ନିଅନ୍ତୁ ଆପଣଙ୍କର। ଥ୍ୟାଙ୍କ ୟୁ। ଆରେ ଶଳା, ଯେତେ ସୁନ୍ଦରୀ ନାରୀ ସେମିତି ମୋ ପକେଟରୁ ପର୍ସ ଚୋରି। ଭଗବାନ, ଶ୍ୱଶୁର ଘର ଯୌତୁକରେ ଗାଡି ଖଣ୍ଡେ ଦେଇଥିଲେ, ରାତିରେ ଚଳି ଚିରି ହଉଛି, ଦିନରେ ଗାଡି ଚିରି ହଉଛି, ହେ ଭଗବାନ। ହ୍ୟାଲୋ, ହଁ କହୁନୁ। ମୋ ଗାଡିଟା ଚୋରି ହେଇଛି, ଦେଖିଲେ କୋଉ ରଖିବ ତ? ଆଉ ତ ଚଡି ପାଇଲୁ? ଚଡି ନାଇଁ, ଚଡି ପାଇନି। ତମ ଫାଷ୍ଟ ଗାଡିଟାକୁ ଦେଖ। ଠିକ ଅଛି। ହଉ ହଉ ହଉ, ମତେ ଅଦା ରସୁଣ ଭଳିଆ ଛେଚି ପକେଇଲେ। ଆବେ ଜାଣିଛୁ ନା ବେ, ମୋର ଲଟେରୀ ଲାଗିଥିଲା, ମୁଁ ଗୋଟେ ବାଇକ୍ ଆଣିଥିଲି, ହେଲେ ଧରିକି ଏମିତି ଅଧା ଭଳିଆ ଛେଚିଲେ, କିନ୍ତୁ ତୋ ମୁହଁଟା କଣ ହେଇଛି? ତୋ ମୁହଁଟା କଣ ହେଇଛି? ମୋ ମୁହଁ ଆରେ ଏ ସେଇ ଟୋକା ବୋଧେ, କାନା କହିଥିଲା ଗାଡି ଚୋରି ହେଇଛି ବୋଲି, ଏଇଟା ସେଇ ଗାଡି ବୋଧେ ଆଉ। ହଁ ତ ସେଇ ନମ୍ବର ପ୍ଲେଟ୍, ଚାଲ ବେ ଚାଲ ଖୋବି ଦବା ବେ। ଆରେ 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 ଭାଇ କହଲା, ଆରେ ଭାଇ କହଲା।
कहनी कहनी से कथा तोर तो से आज जो मोटाटा मत अन ना जमी मत खाई जा कबल बंचिक आसुणु आज जमा भी चोरी करवानी हाँ शुणु मोर काम बुझी कल जा इंटरव्यू दबा हेला हाँ हाँ कल बाहर आस डन आउ पार्टनर तू तो पूरा सुंदर देखाउछु आज तू भी तो आज हैंडसम देखाउछु हौ तू एट था मु जाएगी जस्ट इंटरव्यू देके आछु थैंक यू बंधु चाकरी तो होगला तू तो मो सह मिस चोरी करूनी मत एका कर तोर चाकरी है बंधु कौन है जान आम तो हूँ गरीब लोक आम भाग्य चाकरी कहीं आमको से चोरी कर खाया पड़ो कहीं भितर जो गली कौन कहले जान कौन कहले तुम तो भल परसेंट अच्छी तुम जन मेधावी छात्र आँ सब कहले शुण कहले चाकरी पाइबा पांच लक्ष दवा पड़ो हेल्ले बंधु मु गोटे कथा बुझीपी शिक्षित गरीब घर पिला जदि पाखे पैसा नथिबो कोन ताकर चाकरी पाइबार अधिकार नै सळा माने को जवाब नै बंधु गोटे कथा कहिबी आमे होचे गरीब आम पाए चाकरी बाकरी नुहे आमको से मूल लगे नले चोरी डकैत करिके ही चलियागु पड़िबो हौ जहां अब देखा जिवो आउ भाबिथिले चाकरी डाई गले चोरी छाड़ देबी सत पथरे चलिबी आम भाग्य तो चाकरी ही नै चल जिबा बेड़ा खराब चले ई सेई पिला बधे जहां तमे से दिन चुन्नो लगैथिले हां मल्ले एबे हम हाथ को जबड़ी की धो जदि किसी हम आम दौड़ा तम जो सही ना से दिन लैपटॉप और पैसा चोरी कर चल चल पढ़ा ए रु सर नमस्कार रख तो नमस्कार तुम दिजन को पुलिस रे देबी रह रे जीव कुआडे से दिन मते एकुटिया देखी मो लैपटॉप और पैसा नहीं जाइल आज तुम पुलिस रे दूची सर आम भूल को छाड़ी दिंतु सर आम आगे चोरी करदिन मो कथा शुणी कि से दिन मोट लुटी आज भी लुटे आस नाई सर एठी से इंटरव्यू देखा चोरी करने को नुहे हाउ छाड़ तो चाकरी है हम कौन सर चाकरी तो मो भाग्य ना इंटरव्यू देवाई जाइ से मो रिज्यूम देखिए कहले सब टपर अच हेल्ले सर कौन हम मत पांच लक्ष टा मागिले आम तो हूँ सर गरीब लोक पांच लक्ष टा कौटू आणबू मुझी एठिकार बस एवं जाए आसी ना जार चेला मैंने पांच लक्ष मगुच्च ता बस आसे तो दस लक्ष माग बेटर हम सारे पल हाँ सर से दिन जब आप चोरी कर ना तो इंटरव्यू पाई जो कपड़ा पिंची ना ये भी पिंधि पार ना से आप चोरी कली सर देखी तो रिज्यूम हाँ तू तो भल पोस्ट चाकरी पाइबू सर आपत कौन एठिकार बस आप मुठिकार बस ये कंपनी मोर सर बट मु चाकरी देवी मत कथ दि तमें दिज चोरी कर टेनसन सर आज भलू तम दिन सत कह तो सर मो मुंड कान नाक जंघ आगटा ना सर पछटा ना सर गोड़ हाथ छुईक कौच सर के चोरी कर अफिस् भर को हेलो गाइस जदि आप घर बस पैसा कमे चाहते को फेक नुह के प्रमोशन नुह एटा मो भिड मो पर्सनाल चैनल मुझे आप पैसा कमे चाहते जमी कमेजी ए भिड मुझे जाए भी रिविल करें मो टेलीग्राम चैनल पड़ी मात्र पंदर दिन रे फोन किणी बास प्रेडिक्शन करी गेम रे प्रेडिक्शन करी मात्र पंदर दिन रे कमेजी तुमने जब मो प्रेडिक्शन फॉलो कर बहुत सारा पैसा कमे पार तले देख मो डिस्क्रिप्शन बॉक्स टेलीग्राम चैनल लिंक अच्छी जाओ जॉइन हो जाओ जॉइन होगा सब डिटेल्स बुझीज आ भिडियोटा केमी कौन है जल्दी जाए जन दि कमेंट बॉक्स रे।